ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମରଣ ଅନଶନରେ ବସିଥିବା କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଧାରଣାରେ ଥିବା 2-3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ 5 ଦଫା ଦାବି ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଧାରଣା ଦେଇଛନ୍ତି। 4 ଜଣ ସ୍ଥାୟୀ ଡାକ୍ତର ନିଯୁକ୍ତି, 24 ଘଣ୍ଟିଆ ନିରାମୟ ଔଷଧ ବିତରଣ ସେବା, ଖାଲି ପଡ଼ିଥିବା ପଦବୀ ପୂରଣ ସହିତ ରୋଗୀ ସେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ପାଇଁ ପ୍ରମୁଖ ଦାବି ନେଇ ଧାରଣା ଦିଆଯାଇଛି। ତେବେ ବିଗିଡ଼ିବାରେ ଲାଗିଛି ପୁରୀ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀଙ୍କ ଅବସ୍ଥା। ଧାରଣାରେ ବସିଥିବା 2-3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଛି। 5 ଦଫା ଦାବି ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଧାରଣା ଦେଇଛନ୍ତି କର୍ମୀ। 4 ଜଣ ସ୍ଥାୟୀ ଡକ୍ଟର ନିଯୁକ୍ତି, 24 ଘଣ୍ଟିଆ ନିରାମୟ ଔଷଧ ବିତରଣ ସେବା, ଖାଲି ପଡ଼ିଥିବା ପଦବୀ ପୂରଣ ସହିତ ରୋଗୀ ସେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ପାଇଁ ପ୍ରମୁଖ ଦାବି ନେଇ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ପୁରୀ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମରଣ ଅନଶନରେ ବସିଥିବା କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଧାରଣାରେ ବସିଥିବା 2-3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ 5 ଦଫା ଦାବି ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଧାରଣା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଫୋନ୍ ଇନ୍ରେ ପୁରୀ ପିପିଲିରୁ ଆମ ପ୍ରତିନିଧି ଦୁର୍ଗା ମାଧବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯଦି କହିବା 4 ଜଣ ସ୍ଥାୟୀ ଡାକ୍ତର ଏବଂ ଅନେକ ଏଭଳି 5 ଦଫା ଦାବି ନେଇ ସ୍ୱାସ୍ଥ୍ୟ କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ସେଥିମଧ୍ୟରୁ ଯାହା 2-3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ମଧ୍ୟ ଲାଗିଛି, ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଉଚ୍ଚ ଅଧିକାରୀ ପହଞ୍ଚିଲେଣି କି ସେମାନଙ୍କ ପାଖରେ? ତେବେ ଦୁର୍ଗାମାଧ, 5 ଦଫା ଦାବି ନେଇ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମୀମାନେ ଧାରଣା ଦେଇଛନ୍ତି, ଅନଶନ ଧାରଣା ଦେଇଛନ୍ତି, ତେବେ ସେଥିମଧ୍ୟରୁ 2-3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି, ତେବେ ସେମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଉଚ୍ଚ ପଦାଧିକାରୀ ପହଞ୍ଚିଲେଣି କି ସେମାନଙ୍କ କଥା ବୁଝିବା ପାଇଁ? ଦେଖନ୍ତୁ ସ୍ୱପ୍ନା, ଇଏ ବର୍ତ୍ତମାନ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଯୋଉ ସ୍ୱାସ୍ଥ୍ୟ ସେବା ଚାଲିଛି ଏଠି ମାନେ ବିପର୍ଯ୍ୟସ୍ତ ହୋଇପଡିଛି। ଗତକାଲି ସକାଳ 8 ଠାରୁ ଏପର୍ଯ୍ୟନ୍ତ ଧାରଣାରତ ମାନେ ଅନଶନକାରୀ ମାନେ ଧାରଣାରତ ଅଛନ୍ତି। ଯଦିଓ କାଲି ପ୍ରଶାସନିକ ଅଧିକାରୀ ମାନେ ଆସି ପହଞ୍ଚିଥିଲେ, କିନ୍ତୁ କୌଣସି ଆଲୋଚନାରେ କୌଣସି ମାନେ ନିଷ୍କର୍ଷ ବାହାରି ପାରିନଥିଲା। ଆନ୍ଦୋଳନକାରୀ ଯୋଉମାନେ ଅନଶନକାରୀ ଯୋଉମାନେ ଅଛନ୍ତି ସେମାନେ ସେମାନଙ୍କ ଜିଦରେ ଅଟଳ ଥିଲେ। ଯେହେତୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ସମସ୍ୟା ଅଛି, ଖାଲି ପଡିଥିବା ଡାକ୍ତର ପଦବୀ ଗୁଡାକ ସମ୍ପୂର୍ଣ୍ଣ ମାନେ ଖାଲି ରହୁଛି। 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେବଳ ଜଣେ ଡାକ୍ତର ଏଠି ନିଯୁକ୍ତ ଅଛନ୍ତି। ଯେହେତୁ ପିପିଲି ଏକ ପ୍ରମୁଖ ଜାଗା, ଏଠାରେ ମୁଖ୍ୟତଃ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପାଇଁ କି ରୋଗୀ ସେବା କରିବା ପାଇଁ କି ମୁଖ୍ୟତଃ 4 ଜଣ ଡାକ୍ତରଙ୍କ ଆବଶ୍ୟକ କରୁଥିବା ବେଳେ ଜଣେ ଡାକ୍ତର କିଭଳି ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇବେ, ତାପରେ ପ୍ରଶ୍ନ ସୃଷ୍ଟି ହେଇଛି। ତା ସହିତ କାଲି ଆମେ ଦେଖୁଥିଲେ କି ଆମେ କାଲି ନିଜେ ବି ଖବର ପ୍ରସାରଣ କରୁଥିଲେ ଯେ ଦିନ ତମାମ ଯୋଉ ଢୁ ଢୁ ବର୍ଷା ଲାଗି ରହିଥିଲା, ସେ ଢୁ ଢୁ ବର୍ଷାରେ ଅନଶନକାରୀ ମାନେ ଏଠି ବର୍ତ୍ତମାନ ଧାରଣା ଦେଇଥିଲେ। ପ୍ରଶାସନିକ ଅଧିକାରୀ ଭାବେ ଆମ ପିପିଲି ତହସିଲଦାର, ଯିଏ ମେଡିକାଲ ଅଫିସର ଯୋଉ ଅଛନ୍ତି, ସିଏ ଆସି ପହଞ୍ଚିଥିଲେ। ଆଉ ପିପିଲି ଆଇଏସିଙ୍କ ସେମାନେ ତୃତୀୟ 2-2 ଥର ଆଲୋଚନା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଉ, ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାପରେ ରାତି ପ୍ରାୟ 10 ସମୟରେ ଶେଷ ସମୟରେ ଆସି ପହଞ୍ଚିଥିଲେ ଆମର ସପନ କୁମାର ନନ୍ଦ ଯିଏ ଅଛନ୍ତି, ତହସିଲଦାର ଅଛନ୍ତି, ସେ ଆସି ପହଞ୍ଚିଥିଲେ ମଧ୍ୟ ତୃତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା ସ୍ୱପ୍ନା। ତେବେ ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯଦି କହିବା ସେମାନେ ତାଙ୍କ ନିଜର ଦରମା କିମ୍ବା କିଛି ଦାବି ରଖିନାହାନ୍ତି, ସେମାନେ ଲୋକମାନଙ୍କ ପାଇଁ ଯଦି କହିବା 24 ଘଣ୍ଟିଆ ନିରାମୟ ଔଷଧ ବିତରଣ ସେବା ଏବଂ 4 ଜଣ ସ୍ଥାୟୀ ଡାକ୍ତର ଏବଂ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଯାହା ଡିମାଣ୍ଡ ରହିଛି ସେମାନଙ୍କ 5 ଦଫା ଦାବିରେ, ତେବେ କାହିଁକି ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ଦାବି ପୂରଣ କରୁନାହାନ୍ତି? ଦେଖନ୍ତୁ ସ୍ୱପ୍ନା, ଏଇ ଯୋଉ ବିଭିନ୍ନ ଯୋଉ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଏଠି ଯୋଉମାନେ ଧାରଣା ଦେଇଛନ୍ତି, ସେମାନେ ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ ସେବା ଭଳି ଯୋଉ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ କଥା ଏପର୍ଯ୍ୟନ୍ତ ପିପିଲିରେ ପହଞ୍ଚି ପାରିନି। ସେଥିପାଇଁ ସେମାନେ ଅନଶନରେ ଜାରି ରଖିଛନ୍ତି। ସମସ୍ୟା ଗୁଡିକ ଯୋଉ ଅଛି, ଖାଲି ପଡିଥିବା ଡାକ୍ତର ପଦବୀ ପୂରଣ ଏବଂ ଯୋଉ ନିରାମୟ ଯୋଜନା ଯୋଉ ଔଷଧ ବିତରଣ ହଉଛି, ସେଟା 24 ଘଣ୍ଟା କରାଯାଉନି ମାନେ ଲୋକମାନେ ଅଭିଯୋଗ କରିବା ପରେ ସେମାନେ ତା ଉପରେ ନିଜର ଦାବି ରଖିଥିଲେ। ଆଉ ରହିଛି ଆନୁଷଙ୍ଗିକ ଯୋଉ ସ୍ୱାସ୍ଥ୍ୟ ସେବା ପାଇଁ କି ଆନୁଷଙ୍ଗିକ ବ୍ୟବସ୍ଥା, ଏଟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ଯୋଉମାନେ ଅନଶନ କରିବେ ସେମାନଙ୍କର ଦାବିରେ ରଖିଥିଲେ ସ୍ୱପ୍ନା। ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।